ଏଇଟା ହେଉଛି ଆମର ଶାଳଘର ଶାଳୀଘରରେ ଆମର ଯେଉଁ ଆମର ଉଗା ଅଛି ତାକୁ ଉଗା କହନ୍ତି ବାକି ଆମର ସେଠି ଚକ ପଡ଼ିଛି ଆମର ଯେଉଁଥିରେ ଗଢ଼ାଧରା ହୁଏ ଆଉ ଏଥିରେ ଯେଉଁ ପିଠ ପିଠିଣା ଅଛି ଆମର ଯେଉଁ ଶପଚକ୍ର ଗଦା ପଦ୍ମ ଠାକୁରଙ୍କର ଆୟୁଧ ସବୁ ଏଠି ଅଛି ସେଇ ଠାକୁରଙ୍କର ଇଏ ଆମର ଉତ୍ତମ ରତ୍ନସୂର୍ଯ୍ୟ ଯେବେଠୁ ଆମ ଜାତି ସୃଷ୍ଟି ହେଇଛି ସେବେଠୁ ଯେଉଁ ଭାଣ୍ଡ ପାଇଁ ଯେଉଁ ଘାଣ୍ଡି ଆଟିକା ପାଇଁ ପ୍ରଭୁ ସୃଷ୍ଟି କରିଥିଲେ ଜୀବଜଗତ ସେଇ ଦିନଠୁ ଆମ ପାଇଁ ଆମ ଜାତି ସୃଷ୍ଟି ହେଇଛି ଯେତେବେଳେ ଆଜ୍ଞା ସଂସାର ସୃଷ୍ଟି କଲେ ଠାକୁର ସେତେବେଳେ ଲୋକ ମାନେ ମାଂସ ଇଏ ଖାଉଥିଲେ ଦର ସିଝା ଜିନିଷ ଖାଉଥିଲେ ସବୁ କିଛି ନଥିଲା ତେଣୁ ପ୍ରଭୁ ଦେଖିଲେ ଲୋକ ମଣିଷ କେମିତି ବଞ୍ଚିବେ ଏହାଦ୍ୱାରା ରୋଗ ବ୍ୟାପିଲା କଞ୍ଚା ଜିନିଷ ଖାଇବା ଦ୍ୱାରା ତେଣୁ ପାକ ପାଇଁ ସେ କହିଲେ ଆମର ଜାତି ସୃଷ୍ଟି ହବ ପାକ କିଏ କରିବ ନା ସେଠୁ ବିଷ୍ଣୁଙ୍କ ଦେହରୁ ଜାତ ହେଲେ କିଏ ରୁଦ୍ରପାଳ ରକ୍ତସ୍ୱରୀ ବ୍ରହ୍ମାଙ୍କ ଝିଅ ହେଲେ ରକ୍ତସ୍ୱରୀ ରୁଦ୍ରପାଳ ହେଲେ ବିଷ୍ଣୁଙ୍କ ଅଂଶରୁ ଆସିଲେ ତେଣୁ ରୁଦ୍ରପାଳ ରତ୍ନସ୍ୱରୀଙ୍କଠୁ ଏ କୁମ୍ଭକାର ଜାତିଟା ସୃଷ୍ଟି ହେଲା ତେଣୁ ସିଏ କେମିତି କେଉଁଥିରେ କ'ଣ କରିବେ ଭାଣ୍ଡ କେମିତି ତିଆରି କରିବେ ତେଣୁ ବାଧ୍ୟ ହେଇକିରି ନା ମାଟି ପାତ୍ର ଦରକାର ମାଟି ପାତ୍ର ଯୋଗୁଁ ମାଟି ଆସିଲା ତାପରେ ସିଏ କେଉଁଥିରେ କେମିତି ହେଲେ ପ୍ରଭୁ ଆମେ କେମିତି ତାକୁ ଗଢ଼ାତରା କେମିତି କରିବୁ ନା ତାହେଲେ ସେ ତାଙ୍କର ଅସ୍ତ୍ର ସବୁ ପ୍ରଭୁ ଦେଇଥିଲେ ବିଷ୍ଣୁ ଯେ ମୋ ଶଙ୍ଖ ନିଅ ଚକ୍ର ନିଅ ଗଦା ନିଅ ମୋ ପଦ୍ମ ନିଅ ତା ଦେହରେ ତମେ ଭାଣ୍ଡ ସୃଷ୍ଟି କରିବ ଆଉ ଯାହାଫଳରେ କି ସଂସାରକୁ ପାକ ସିଦ୍ଧି ପାଇଁ ସେ ଭାଣ୍ଡ ସବୁ ଆସିବ ତେଣୁ ସେଥିରେ ପ୍ରଭୁଙ୍କର ଗଦା ଶଙ୍ଖ ଚକ୍ର ଆଉ ତ ନାହିଁ ଶଙ୍ଖରେ ଇଏ କରିହବନି ତେଣୁ କାଳକ୍ରମେ ସେଇଟା ଆସ୍ତେ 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 ତେଣୁ ଇଏଟା ଆମର ଶଙ୍ଖଟା ଗେଡ଼ାରେ ଆମେ କାମ କରୁଛୁ ତାପରେ ଇଏ ଯେଉଁ ଗଦାଟିକି ଆମେ ଆମ ଯେଉଁ ପିଟିଣା କହନ୍ତି ଆମେ ତାରିତେ ବାଡ଼ି ବାଡ଼ି କାମ କରୁ ସେଇଟା ପିଟିଣା ବାକି ଆମ ଚକ୍ର ରହିଲେ ସେଠି ସୁରସେନ ଚକ୍ର ଆମ ଚକ୍ରର ନାଁ ଅଛି ସୁରସେନ ଯେଉଁ ଅଷ୍ଟଚକ୍ର ଅଷ୍ଟଚକ୍ର ସୁରସେନ ଚକ୍ର ଗୋଟେ ଚକ୍ର ତା ଦେହରେ ଆମକୁ ଏଇଟା ଦେଇଛନ୍ତି ପଦ୍ମଟାକୁ ଆମେ ଗଦା ରୂପରେ ଯେଉଁ ଇଏ ଭିତରେ ଦେଇକିରି ଆମେ ତାକୁ କାଳକ୍ରମେ ତାକୁ ଆକାର ଦେଉଛୁ ହାଇ ଫ୍ରେଣ୍ଡସ୍ ଆଇ ଏମ୍ ଏଟ୍ କୁମ୍ଭାରପଡ଼ା ୱାନ୍ ଅଫ୍ ଦ ଷ୍ଟ୍ରିଟ୍ସ ଇନ୍ ପୁରୀ ୱାନ୍ ଅଫ୍ ଦ ଟ୍ରେଡିସନାଲ ଷ୍ଟ୍ରିଟ୍ସ ଇନ୍ ପୁରୀ ୱିଚ୍ ଇଜ୍ ଇନ୍ହାବିଟେଡ୍ ବାଇ ଦ ପଟର କମ୍ୟୁନିଟି ଦେ ଆର୍ ଲୋକାଲି ନୋନ୍ ଏଜ୍ କୁମ୍ଭକାର ସୋ ମିଷ୍ଟର ବନାମ୍ବର ବିଷୋଇ ଜଷ୍ଟ ନାଓ ଟୋଲ୍ଡ ଏବାଉଟ୍ ଏ ବ୍ୟୁଟିଫୁଲ୍ ମିଥ୍ ଏବାଉଟ୍ ଦ ଓରିଜିନ୍ ଅଫ୍ କୁମ୍ଭକାର ହାଉ ଦେ ୱେର୍ ବର୍ନ ଆଣ୍ଡ ୱାଟ୍ ଇନ୍ ୱାଟ୍ କଣ୍ଟେକ୍ସଟ୍ ଦେ ବର୍ନ ଆଣ୍ଡ ୱାଟ୍ ୱାଜ୍ ଦେୟାର ଅବଜେକ୍ଟିଭ୍ ୟୁ ନୋ ୱାଇ ଡିଡ୍ ଦେ କମ୍ ଟୁ ଦିସ୍ ଅର୍ଥ ଆଣ୍ଡ ୱାଟ୍ ୱାଜ୍ ଦେୟାର ହୋଲି ଡ୍ୟୁଟି ଫର୍ ଦ ହ୍ୟୁମାନ୍ କାଇଣ୍ଡ So, as you know that in the prehistoric time, so our ancestors were living on raw food. So, there was no concept of fire. Though they knew about fire, but you know, they did not know how to cook in a vessel. So, most of the food they were eating were not hygienic. They were falling sick and many of them were dying also. At that time, Lord Vishnu, his name? Rudrapala. And Brahma's daughter, Ratneswari. So, you know, they got married and their children were the Kumbhakaras or the potters. They were the first potters on this earth. And Vishnu and Ratneswari, both of them had, you know, it was their mission, their vision for the humankind that nobody should die because of eating unhygienic food. So that was the whole idea. And that is how, you know, the Kumbhakars were born. And they were given the attributes like the Sankha, Chakra, Gada, Padma. Sankha is the conch shell, Gada is the mace, Padma is the lotus, and Chakra is the wheel, the potter's wheel. So all the four, major attributes of Lord Vishnu were given to Kumbhakaras as the, you know, as the tools for making pots, so that they can create pots of different types, and that can be used by the humankind for not only eating on the plates but also for cooking and storing food grains. So that is how the whole idea of Kumbhakars came into pictures. Hi, this is a lot of fun. I don't know how to make a pot, but I am trying my hand. So let's see how it is coming. This is my first attempt. I am an archaeologist by training and I have been working on pottery for at least last 30 years, but I had never tried how to make pots. So this is my first attempt. So, but I am enjoying.
फ्रेंड्स, आई एम जीतू मिश्रा फ्रॉम सरना एजुकेशन एंड कल्चरल सर्विसेज. आई एम एट पॉटर स्ट्रीट इन पुरी, विच इज ऑल्सो नोन एज जगन्नाथ धाम एंड इज वन ऑफ द मोस्ट इम्पॉर्टेंट पिलग्रिमेज सेंटर्स फॉर हिंदूज वर्ल्ड वाइड. सो आउट ऑफ फोर धाम्स, पुरी इज वन ऑफ द धाम्स इन इंडिया, होली धाम्स इन इंडिया फॉर द हिंदूज, एंड इट इज नोन एज लॉर्ड जगन्नाथ धाम. सो दिस इज एट द स्पिरिचुअल हार्टलैंड ऑफ पुरी, दिस कुंभारपड़ा और द पॉटर स्ट्रीट. एंड द पॉटर्स, दे मेक पॉट्स एंड दे हैव बीन मेकिंग पॉट्स फॉर एटलीस्ट 1000 years, एंड विच दे मेक एंड सप्लाई टू द लॉर्ड जगन्नाथ टेम्पल, वेयर द होली महाप्रसाद इज कुक्ड एंड ऑफर्ड टू लॉर्ड जगन्नाथ. एंड आफ्टर द पूजा इज डन, आफ्टर द भोग इज ऑफर्ड टू लॉर्ड जगन्नाथ, देन इट इज डिस्ट्रीब्यूटेड इन द सेम पॉट टू द डिवोटीज हु कम इन लार्ज नंबर्स. एंड यू नो द टेम्पल किचन ऑफ लॉर्ड जगन्नाथ इज द बिगेस्ट किचन इन द होल ऑफ द वर्ल्ड. ଆମର ଏଠି ହେଉଛି କୁମ୍ଭାରଙ୍ଗ ଭାଟିର ଆଗମ ଭୋଟି. ଏଇଟା ଏ ଆଗମ ପଟେ ସେପଟେ ନଦା ହେଇସାରିବା ପରେ ଏପଟେ ନିଆଁ ପକା ହବ. ପ୍ରଥମେ ନିଆଁଟି ଏକଦମ ସ୍ଲୋରେ ପକାଯିବ, ସ୍ଲୋ ତାପ ଦିଆଯିବ, ସ୍ଲୋ ତାପରେ ସେ ଧୀରେ ଧୀରେ ତାପ ବଢ଼ି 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 ହିଟ୍ କରାହେଇକିରି ପ୍ରାୟ 2 ଦିନ ଲାଗିଯିବ. ଏକଦମ ହିଟ୍ ହେଲା ଆସୁ, ଲାଲ ହେଇ ପାଚିଲା ଆସୁ. ଆଉ ଆମ କୁମ୍ଭାରଙ୍କର ଯେତେ ସବୁ ଭାଟି ଅଛି, ଏମିତି ଗୋଟିଏ ପ୍ରକାର ମଡେଲିଂ ଭାଟି ନୁହେଁ, ବିଭିନ୍ନ ପ୍ରକାର ମଡେଲିଂ ଭାଟି ସବୁ ଅଛି. ଯିଏ ଯେମିତି ପ୍ରକାର ଯାହାକୁ ସମେଇଲା, ସିଏ ସେମିତି ପ୍ରକାର ତିଆରି କରି ଭାଟି କଲା. ଆଉ ଏଇଠି ହେଉଛି ଆମ ଠାକୁର. ଠାକୁରଙ୍କର ତ ବିଭିନ୍ନ ପ୍ରକାର ରୂପ ଅଛି, ବଡ଼ ଛୋଟ ସାନ. ଆମ ଅନୁଯାୟୀ ଆମେ ସମ୍ଭାଳିବା ଛୋଟ ଛୋଟ ଠାକୁର ଯୋଡ଼େ ତା ଭିତରେ ବସେଇଛୁ, ଗଣେଶ ଆଉ ଦୁର୍ଗା ମୂର୍ତ୍ତି. ଆମେ ତାକୁ ପୂଜା କରୁ ଆଉ, ତାକୁ ସାରଳା ଠାକୁରାଣୀ ବୋଲି କହୁ. ଫ୍ରେଣ୍ଡସ୍, ଦିସ୍ ଇଜ୍ ଦ ଫ୍ରଣ୍ଟାଲ ସାଇଟ୍ ଅଫ୍ ଦ ଭାଟି ଗୁଆ ଅର୍ କୋଇ. So these are the three names referred to the king in the local culture, and this is the frontal sides, and here the fire is put, and then the pots are burnt inside the king, and you have there a miniature temple, you know, shrine where which enshrines Lord Ganesha and Maa Durga, and they worship, you know, like we worship at our homes. You know, there is a specific space, there is a specific says space inside our home which is dedicated to puja, doing rituals. They also have a specific space within the king, because they are all potters. They have a specific space and they do puja. So this is all about the king, the potter's king here. And there are varieties of kings. It is one of its type, it is one type, but you find also different kinds of kings which we'll be seeing now. ଭାଟିର ଏଇଟା ହେଲା ଗର୍ଭଗୃହ, ଆରପଟେ ଆଜ୍ଞା ଆପଣ ଯେଉଁ ସୁଟିଂ କଲାବେଳେ ଦେଖିଲେ ସେଇଟା ହେଲା ଆଗପଟ,
ଦୁଇଟା ଯାକ ଗର୍ଭଗୃହ ଆଉ ସେ ଯେଉଁ ଦୁଇଟା ଯାକ ଅଛି ଆମର ତା ନାଁ ହେଲା କିଳା କିଳା ବୋଲେ ଗୋଟେ ସପୋର୍ଟ ଗୋଟେ ତା ଦେହରେ ଆମେ ଜିନିଷ ଜିନିଷ ଏଇ ହାଣ୍ଡି କୁଡ଼ିଆ ସବୁ ଏଇସବୁ ଜିନିଷ ସାଇଜ୍ ପଡ଼ିବ ପଡ଼ିକିରି ତାପରେ ଏ ଜିନିଷଟା ଏମିତି କୁଢ଼ିଆ ହେବ କୁଢ଼ିଆ ହେଇକି ତା ଦେହରେ ପୁରା ସାଇଜ୍ ହେଇକିରି କୁଢ଼ିଆ ହେଇକି ଆସିବ ପୁରା ମାନେ ଉଗୁଡ଼ା ହେଇକିରି କଭର ହେଇଗଲା ପରେ ତାପରେ ବାହାର ପଟ ଗୁଡ଼ାକ ସବୁ ଏଇ ଦାଢ଼ ଗୁଡ଼ାକ ମାଟି ନିଶା ହେବ ଯେହେତୁ ନିଆଁ ସେପଟେ ଦିଆହେବ କାଠ ପଡ଼ିବ ସେ ଆର ପଟ ମୁହଁରେ କାଠ ସମ୍ପୂର୍ଣ୍ଣ ପଡ଼ିବା ଦୁଇ ଦିନ ପରେ ସେଇଟା ଆମର ଜଳା ହେବ ଜଳା ହେବା ଦ୍ୱାରା ଜୋରରେ ସେଇଟା ନିଆଁଟା ପୁରା ମାନେ ପାଗ ହେବ ପାଗ ହେବ ସେଥିପାଇଁ ମାଟିର ଗୋଟେ ଆବରଣ ଦିଆଯାଏ ସେଇଟା ତିନି ଚାରି ଦିନରେ ସେଇଟା ବାହାରେ I had shown you a different kind of keen bhati. This is another kind of bhati, and here also you know have two pillars, and this is the garbhagriha, the same you know the womb of the keen. That's what they call it. They identify it with, and you know the fire is put here, and then the bone, and these are all unfinished pots. They are wet ones. And once the firing is done, they will be made properly, and then they are going to be usable. So this is all about this bhati particular. वह भीतर डाई है यो जो वह भीतर डाई. हाँ हाँ. ये डिकॉन हुए जो कोना कोना है इसी डिकॉन. इसे कोना कोना हो शेडा माने हंडी पुड़िया तालों को नौगोली जीवा पे ही शेडा जाली रखा है कि माटी तैयारी कर रही कि ताऊपुर हंडी पुड़िया कोचा संजाएगी ऐसी हो तासे तो काठों भी संजाएगो. ଜୟ ଜଗନ୍ନାଥ ମୁଁ କୁମ୍ଭାରପଡ଼ା କୁମ୍ଭକାର ଘର ଗୋଟେ ସାମାନ୍ୟ ସେବାୟତ ତେଣୁକରି ଆମର କୁମ୍ଭକାର ଯଜମାନ ସେବା ହେତୁ କାହିଁ ପୂର୍ବପୁରୁଷ ଅମଳରୁ ଆମର ବାପା ଗୋସେଇ ବାପାଠୁ ଧରି ଯଜମାନ ହିସାବରେ ଜଗନ୍ନାଥଙ୍କ ସେବା ଲାଗି ଆସିଅଛି ତେଣୁକରି ଆମେ ଯାହା ଯେମିତି ପାଠପାଠ ପଢ଼ିକିରି ଆମ ନିଜ ବ୍ୟବସାୟଟାକୁ ବୃତ୍ତିଟାକୁ ଆମେ ବାଛି ନେଲୁ ଜଗନ୍ନାଥଙ୍କ ଦ୍ୱାରା ଏ କାମ କରିକି ଆମେ ଟିକେ କାମଧନ୍ଦା କଲୁ ଖୁସିରେ ରହୁଛୁ ତାପରେ ବି ଖୁସି ଲାଗୁଛି ଜଗନ୍ନାଥଙ୍କ କାମ କାହାକୁ ମିଳୁଛି କାହା ମାନେ ସେବା ତେଣୁକରି ଏ ବିଷୟ ଏସବୁ କାମଧନ୍ଦା କରିକିରି ଆମେ ଯାହା ଯେମିତି ପାଉଛୁ କି ସେଇଟା ବଡ଼ କଥା ନୁହଁ କିନ୍ତୁ ଗୋଟେ ଆନନ୍ଦ ଲାଗୁଛି ସେସବୁ କାମ କରିକିରି ତାପରେ ଏସବୁ ଜିନିଷ ମାନେ ହେବା ଦ୍ୱାରା ଆମର ସବୁ ବର୍ଷକର ବିଭିନ୍ନ ପ୍ରକାର ଯାନିଯାତ୍ରା ବି ହୁଏ କୁମ୍ଭାରଙ୍କର ତା ମଧ୍ୟରୁ ହେଲା ମାର୍ଗଶୀର ମାସରେ ଯେଉଁ ଆମର ଲକ୍ଷ୍ମୀ ଆସନ୍ତି ଗୁରୁବାର ହୁଏ ସେହି ସମୟରେ ଆମର କୁରାଳ ପଞ୍ଚମୀ ପଡ଼େ ସେଇଟା ଆମର ମାନେ ମାର୍ଗଶୀର ମାସ ଶୁକ୍ଳପକ୍ଷ ଅମାବାସ୍ୟା ଯେ ପାଞ୍ଚ ଦିନରେ ସେ ପଞ୍ଚମୀ ଆସେ ଏଇଟା କୁରାଳ ପଞ୍ଚମୀ ବୋଲି କୁହାଯାଏ ସେଇଟା ପାଞ୍ଚ ଦିନ ଧରି ଚାଲେ ପଞ୍ଚମୀରୁ ନବମୀ ଯାଏଁ ଚାଲେ ତା ଭିତରେ ଯେଉଁ ଓଢ଼ଣ ଷଷ୍ଠୀ ରୁହେ ସେଇଟା ଆମର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ସହିତ ବି ସମ୍ପର୍କ ରହିଛି ଯେହେତୁ ମାନେ ଓଢ଼ଣ ଷଷ୍ଠୀ ହେଲା ଘୋଡ଼ ଲାଗି ଷଷ୍ଠୀ ଯେ ଓଡ଼ିଶା ହଉ କି ଆମର ଯେକୌଣସି ପୁରୀ ଜିଲ୍ଲା ହଉ କି ଭାରତ ବର୍ଷ ହଉ ଯେତକ ଦେବାଦେବୀ ଅଛନ୍ତି ସେ ଜାଗା ଉପରେ ସମସ୍ତଙ୍କ ଦେହରେ ସେଦିନ ଶୀତ ବସ୍ତ୍ର ପରିଧାନ କରାଯାଏ ତେଣୁକରି ସେ ଯେଉଁ ପୂଜା ବିଷୟରେ ମୁଁ ମାନେ କହୁଛି ଆମର ପାଞ୍ଚ ଛଅ ଦିନ ଥିବ ଏ ଭାଟିଶାଳକୁ ଭଲକିରି ସ୍ୱଚ୍ଛ ହେବ ନିପା ପୋଛା ହେବ ଗୋବର ବନମାଟି ଦ୍ୱାରା ଶୋଧ ସରିଲା ପରେ ଆମେ ସେଦିନ କୁରାଳ ପଞ୍ଚମୀ ପୂର୍ବଦିନ ରାତିରେ ଅନିଦ୍ରା ହୋଇ ତାକୁ ସବୁ ପୂଜା ସାମଗ୍ରୀ ଜିନିଷ ସଜଡ଼ା ଯେଉଁ କରୁ ଚିତା ପଇତା ପକେଇବା କରୁ ଏମିତି ପୁରା ଦିନ ଦଶଟା ଯାଏ ମାନେ ହେଇଯାଏ ବ୍ରାହ୍ମଣ ଆସିକିରି ଆମର ହୋମ ହୁଏ ହୋମ ସରିବା ପରେ ଆମେ ସବୁ ଯେମିତି ଆମେ ଅନ୍ନ ହଉ କି ଭୋଗରା ହଉ ଆମେ ସବୁ ଖାଉ ସେ ଯେପର୍ଯ୍ୟନ୍ତ ପୂଜା ନ ହେଇଛି ସେପର୍ଯ୍ୟନ୍ତ ଆମେ ପାଣି ବି ଟିକେ ନେଇନଥାଉ ଯେମିତି ହେଇକିରି ସେ ପୂଜା ଆମର ପାଞ୍ଚ ଦିନ ଧରି ଚାଲେ ପ୍ରଥମ ଦିନ ଗଲା ଆମର ମାନେ କୁରାଳ ପଞ୍ଚମୀ ସେଦିନ ଯାହା ଯେମିତି ଭୋଗରାଗ ହୁଏ ଖେଚାଡ଼ି ଡାଲମା
ଫେରି ଫେରି ଏମିତି ହୁଏ। ସେକେଣ୍ଡ ଦିନ ବା ଦ୍ୱିତୀୟ ଦିନ ଆମର ସବୁ ବିଭିନ୍ନ ପ୍ରକାର ପିଠାପଣା ହୁଏ। ଓଡ଼ଷଷ୍ଠୀ ତା ନାଁ ଦେଇକି ସବୁ ଦିଅଙ୍କୁ ଆମର ଲୁଗା ହଉ କି ବସ୍ତ୍ର ହଉ ସବୁ ମାନେ ଘୋଡ଼ ଦିଆଯାଏ। ସେ ଘାଟି ଉପରେ ସବୁ ମାନେ ବିଭିନ୍ନ ପ୍ରକାର ଲୁଗା ସବୁ ଯିଏ ବି ଅଛନ୍ତି ସବୁ ଜାତିଗାଁ ଲୁଗା ବି ଆଣିକି ଦିଅନ୍ତି। ତାପରେ ଆମର ଯେଉଁ ସଜ ସବୁ ଚକ ପିଠା ପିଠଣା ଆମର ସବୁ ବାହାରେ ଅଛି ସେଗୁଡ଼ା ସବୁ ମାନେ ପୂଜାପୂଜି ହୁଏ। ଆଉ ସେ ସମୟରେ ପାଞ୍ଚ ଦିନ ଧରି ଶ୍ରୀଜଗନ୍ନାଥ ମନ୍ଦିର କ'ଣ ଓଡ଼ିଶାର ଯେତେକ ମନ୍ଦିରକୁ ହାଣ୍ଡି କୁଡ଼ିଆ ଆମର ମାନେ ରପ୍ତାନି ଇଏ ହେଉଛି ଆମର ସବୁ ମାନେ ବ୍ୟବସାୟ ବି ମାନେ ବନ୍ଦ ରୁହେ। କୌଣସି ଗୋଟେ ଖପରାଟି ବି ଆମେ ବିକି ନପାରୁ। ଏସବୁ ଜିନିଷ ଟୋଟାଲ ବିକ୍ରି ବନ୍ଦ ହୁଏ। ଏମିତି କରି ଆମର ପାଞ୍ଚ ଦିନ ଧରି ଚାଲେ। ପ୍ରଥମ ଦିନ ଗଲା ସେ ଭୋଗ ଗଲା, ଦ୍ୱିତୀୟ ଦିନ ସେ ପିଠାପଣା ଗଲା, ତୃତୀୟ ଦିନ ଆମର ଆମର ମାନେ ଚକୁଳି ଭୋଗ ହୁଏ, ଚତୁର୍ଥ ଦିନ ଆମର ଦହି ପଖାଳ, ପଞ୍ଚମ ଦିନ କ୍ଷୀରି ଖେଚାଡ଼ି ବିଭିନ୍ନ ପ୍ରକାର ଇଏ ହେଇକିରି ସବୁ ଦିଅଙ୍କୁ ବିସର୍ଜନ କରାଯାଏ। Friends, this is the godam. It's a kind of warehouse where all the earthen pots made at the Kumbharpada are stored, and from here the sevayatas would actually carry empty pots and also bring pots filled with mahaprasada. So this is you can see the incredible warehouse. There are so many types of earthen pots, skudwas, which they are locally known as skudwas, are kept, are stored. As you know, that Indian society, like we talk about the burn order, there are four major varnas, Brahmana, Kshatriyas, Vaishyas and Sudras. So they have been, basis of Indian caste societies. And each community, like the Vaishyas or Sudras, they have been given respective duties to do service for the other, the rest of the communities, the rest of the humanity. So the potter community, they have been making this not just to just the domestic need of the people, but they also have a very strong association with the rituals and other ritual paraphernalia of Lord Vishnu and others. So the potters have a very very important role, very significant role for the human society in India, in Odisha. Because they have not been just making pots of various types to meet the need of the local communities, of other communities, but also for the ritual needs. Because whatever they make has a direct association with Lord Jagannath. And you know Lord Jagannath, there are millions of people, they visit Puri every year to have a darshan, holy darshan of Lord Jagannath. And they release Mahaprasada. And that Mahaprasada in which they release is made of made by the potter communities. And also the food, the divine food is also cooked. So that is how they are very strongly connected. So likewise, the the other caste groups like the Badhais, the carpenter class, the other classes, they also have various kinds of associations like the Malis, like those who make garlands of flowers for the Lord, various kinds of communities. So they all are associated with Lord Jagannath, and not only with Lord Jagannath, with all Hindu divinities. So this is what is the basis of Indian life. So we cannot just separate potter communities from our life. Of course, now pots is being replaced by stainless steel, by plastic, by various kinds of other material, and some of them are eco-friendly, some of them are not eco-friendly, and the consumer market has grown up, and there is a status for having more and more different types of dinner sets or cooking vessels. But nothing can replace the earthen ware. The food cooked here in the earthen pots are not only pure or divine, it's also tastier and hygienic, and it's also very much eco-friendly. So that's what I wanted to talk about.